Good afternoon, everybody. I am once again Professor Pandit Devasis Hota, astrologer, vastubid, palmist. मोर लास्ट वीडियो देखिथिबे श्राद्ध महिमा वायु पुराण मनुस्मृति ओ बराह पुराण रे श्राद्ध उपरे अनेक किछि अछि खाली श्राद्ध महिमा उपरे 100 वीडियो हे परिबो मु किछि किछि जानी छी किछि नोट कर दे छी भूली छी भी सारांश सबो ଶ୍ରାଦ୍ଧର ବିଧି ଅନୁସାରେ ବରାହ ପୁରାଣରେ ଏମିତି ଅଛି ଯେ ଯିଏ ବ୍ରାହ୍ମଣ ବସିବେ ସେ ପ୍ରକୃତରେ ବ୍ରାହ୍ମଣ ହୋଇଥିବା ଉଚିତ ନିରାମିଷ ହୋଇଥିବେ ଲୋଭଶୂନ୍ୟ ହୋଇଥିବେ ଋଣମୁକ୍ତ ହୋଇଥିବେ ସରଳ ହୋଇଥିବେ ମଦ୍ୟପାନ କରୁନଥିବେ ଜାମାତା ବସିପାରିବେ ଶ୍ରାଦ୍ଧ ପାଇଁ ଭଣଜା ବସିପାରିବେ ତପସ୍ୱୀ ବସିପାରିବେ ଦୌହିତ୍ର ବସିପାରିବେ ପଞ୍ଚାଗ୍ନି ତପି ବସିପାରିବେ ସୁଶିଷ୍ୟ ବସିପାରିବେ ମନୁସ୍ମୃତିରେ ଅଛି ଶ୍ରାଦ୍ଧରେ ବସିଥିବା ବ୍ରାହ୍ମଣ ପବିତ୍ର ହୋଇଥିବା ଆବଶ୍ୟକ ଦେବତୁଲ୍ୟ ଗୁଣ ଥିବା ଆବଶ୍ୟକ ଯେମିତି କହନ୍ତି ବ୍ରାହ୍ମଣ ଦେବତା କହୁଥିଲେ ଦିବ୍ୟ ଗୁଣ ଥିବା ବ୍ରାହ୍ମଣ ହିଁ ଶ୍ରାଦ୍ଧରେ ବସିଲେ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ବାୟୁ ପୁରାଣରେ ଅଛି ଶ୍ରାଦ୍ଧ ପାଇଁ ବ୍ରାହ୍ମଣ ଭୋଜନ କରାଇବା ଆବଶ୍ୟକ ବିଭିନ୍ନ କର୍ମରେ ଅଛି କିନ୍ତୁ ସେ ବ୍ରାହ୍ମଣ ତ ମଦ୍ୟ ମାଂସ ଆହାର କରନ୍ତି ନାହିଁ ତ ହଜାର ହଜାର ସେହିପରି ବ୍ରାହ୍ମଣକୁ ଭୋଜନ ଦେଲେ ସୁଫଳ ମିଳେ ନାହିଁ ପିତୃପୁରୁଷ ସନ୍ତୁଷ୍ଟ ହୁଏ ନାହିଁ ଜଣେ ବ୍ରାହ୍ମଣ ହେଉ ପଛେ ଯଦି ଦିବ୍ୟ ତୁଲ୍ୟ ହେଲା ଦିବ୍ୟ ଗୁଣ ରୂପୀ ବ୍ରାହ୍ମଣ ଦେବତା ପରି ବ୍ରାହ୍ମଣ ଲୋଭ ମାୟାରୁ ସେ ଅଲଗା ଥାଇ ଈର୍ଷା କରୁନଥିବ କାହାକୁ ମଦ୍ୟପାନ କରୁନଥିବ କାମିନୀ ଠାରୁ ଦୂରରେ ଥିବ ଖରାପ କାମରେ ଲିପ୍ତ ନଥିବ ନିର୍ଲିପ୍ତ ହୋଇଥିବ ଦୁର୍ଗୁଣରୁ ମାଂସାହାର କରୁନଥିବ ଅନ୍ୟର ଉପକାର କରୁଥିବ ଏହିପରି ଜଣେ ହେଲେ ମଧ୍ୟ ଯଥେଷ୍ଟ ଏହିପରି ଜଣେ ବ୍ରାହ୍ମଣକୁ ଦେବତା ବା ଦିବ୍ୟ ବା ଦେବ ବ୍ରାହ୍ମଣ କୁହାଯାଏ ସେହିପରି ଜଣେ ବ୍ରାହ୍ମଣ ଯଦି ଆପଣଙ୍କର ସମ୍ପର୍କରେ ଅଛନ୍ତି ତାଙ୍କୁ ଭୋଜନ ଦେଲେ ଅନନ୍ୟ ପୁଣ୍ୟ ହୁଏ ଶ୍ରାଦ୍ଧ ପ୍ରକୃତରେ ଆତ୍ମତୃପ୍ତି ଦିଏ ଓ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଏମିତି ଅନେକ କଥା ଅଛି ୱାଚ୍ ମାଇ ନେକ୍ସଟ ଭିଡ଼ିଓ ଥ୍ୟାଙ୍କ ୟୁ ଏଭ୍ରିବଡ଼ି